说了算，咱俩给他东西说上他，俺们下午给你一靠中。俺他说的够呢，咱老几个把我们开车，咱老几个把我们开车先。ସେ ଏଖିନି ଗାଁ କହିଲା ବେଳକୁ କେନ୍ଦ୍ର ସରକାର ଆଖିରୁ ଲୁହ ଗଡ଼ି ପକଉଛି, ଆମ ମୋ ଆଖିରୁ ଲୁହ ଗଡ଼ି ପଡ଼ୁଛି ଏଖିନି ଗାଁ ଗାଁ। ସେ ଯାହା କଲବଲ କରୁଛି କେନ୍ଦ୍ରରେ ରହିକି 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 ଯାହା କରୁଛି ନା, ସେଗୁଡ଼ାକ ଭଗବାନ ସହିବ। ନବୀନ ଆମକୁ ଯାହା ସେ ଦେଉଛି, ଗର୍ଭବତୀ ମହିଳା ଏକ ମାସଠୁ ଦଶ ମାସ ପର୍ଯ୍ୟନ୍ତ ଖାଇବାକୁ ଦେଉଛି, ତାପରେ ଛୁଆ ଜନ୍ମ ହେଇସାରିଲା ପରେ ଫେର ତାଙ୍କୁ ଦେଉଛି ଯେ ହାଇସ୍କୁଲ ପାଠ ପାଠ ପଢ଼ିବା ପର୍ଯ୍ୟନ୍ତ ଦେଉଛି, ଜାମା କତୁରୁ, ପ୍ୟାଣ୍ଟ କତୁରୁ, ସକ୍ସ କତୁରୁ, ଆଉ ସବୁ ଜିନିଷ ଜୋତା କତୁରୁ, ଛତା କତୁରୁ ସବୁ ଦେଉଛି। ଆମେ ତାକୁ ନ ଦେଖି ଆମେ ଆଉ କାହାକୁ କାହିଁକି ଦେବୁ? ଆମର ଟଙ୍କାକିଆ ଚାଉଳ ଦେଉଛି, ଟଙ୍କାକିଆ ଚାଉଳ ଦେଉଛି, ଆଉ ତାପରେ ହେଉଛି କ'ଣ ନା, ଆମକୁ ସବୁ ସବୁ ସାହାଯ୍ୟ କରୁଛି ନବୀନ। ଆମକୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛି, ଲକ୍ଷ ଲକ୍ଷ ଟଙ୍କା ଆମେ ଭଲ ହେମୁ, ବେମାର ହେନୁ, ସେଗୁଡ଼ାକ ସବୁ ଆମକୁ ନବୀନ ଦେଉଛି। ଆଉ କିଏ ଦେଉଛି? ଷୋଳଶହ ତେଲ କିଲୋ ଦୁଇଶହ ଟଙ୍କା ଆମେ ସେଆକୁ କିଣିକି ଖାଉଛୁ, କାହା ଘରେ ଶୁଣି ଦେଉନି ଯେ ତେଲ ଟିକେ ପାଉନି ଖାଇତେ, ତେଲ ଟିକେ ପାଉନି ଖାଇତେ। ସେ ଏଖିନିକା କହିଲା ବେଳକୁ କେନ୍ଦ୍ର ସରକାର ଆଖିରୁ ଲୁହ ଗଡ଼ି ପକଉଛି, ଆମ ମୋ ଆଖିରୁ ଲୁହ ଗଡ଼ି ପଡ଼ୁଛି ଏଖିନିକା। ସେ ଯାହା କଲବଲ କରୁଛି କେନ୍ଦ୍ରରେ ରହିକି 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 ଯାହା କରୁଛି ନା, ସେଗୁଡ଼ାକ ଭଗବାନ ସହିବନି। ନବୀନ ପାଇଁ ଆମେ ସଂଗ୍ରହ କରିମୁ, ଆମେ ଘର ଘରକା ବୁଲିମୁ, ଆମେ ଘର ଘରକା ପ୍ରଚାର କରିମୁ, ତାପରେ ଆମେ ଏଠି କେନ୍ଦ୍ରକୁ ଆଉ ଆସ୍ଥାନ ଦେବୁ।